ଏଠୁ ଏଣ୍ଟ୍ରି। ଆଜି ଖାଲି ବୁଲ। ହଁ ଆଉ ସେ ଯୋଉ ପେପର କାଲି କିଣା ହବ। ଭସାଣି ଯାକ ଅଛି ହେଲା ଦେଖୁଛୁ ତ ଏତେ ଲେଟ୍ ଆଗେ ବୁଲାବୁଲି କରିବା ନା ଆଗେ କିଣାକିଣି କରିବା କିଣାକିଣି କରିଥିଲେ ତ ଜିନିଷ ସବୁ ଅଛି ଆଉ ସବୁ କୁଆଡ଼େ ଗଲେ ସବୁ କଣ ବୁଝିଗଲେ। ହଁ ହଁ ଏଇଟା ଖାନନଗର ଏଇଠୁ ଆରମ୍ଭ। ଖାନନଗର ଗଲା ଥର ଦିଦି ଏଇଠି ଆସିଥିଲେ ନା? ଆଜ୍ଞା ମୋବାଇଲରେ ବାଗେଇକି ସୁଟିଂ ହଁ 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 ହଁ
ଏ ବେଡ଼ଟା ମୋର ଡ୍ୟୁଟି ଏ ବେଡ଼ରେ। हाँ हाँ बस एड़ा बक्सी बाजार ना ओहो
ଦେଖିଲୁ ଲାୟନ ଦେଖିଲୁ ଏମାନେ ଦିଟା ଯେ କରୁଛନ୍ତି ତୁ ଜଣେ ଏପଟ ଚାଲ ଚାଲ ଆସ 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 ମାମାକୁ ଡାକିବା ନା ମାମା ଆସିଲେ ଯାଇ ନହେଲେ ପାର୍ଟି କରିବେ ହଁ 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 ତମେ ହଜିଯିବ ଦି ଜଣ ଏପଟେ ସେପଟେ ନାଇଁ ତାହେଲେ ଗୋଟେ ମାମା ସହିତ बाबा और उससे पहले रिकॉग्नाइज किंग ऑफ ओडिशा गुरुजी पिट्टू राव से शुरुआत करेंगे। दौलत या शोहरत दुआ लोगे तुम मेरी जिंदगी सजाने का क्या हो उसकी तो सुनवाएंगे पिट्टू राव के लिए स्पेशली पिट्टू जी के लिए जोरदार ताली हो जाए। କହୁଥିଲି କି ତା ଦେହରେ ବସିବାକୁ କୋଉଟା ଏଇଟା ବୁଲିଆ କ'ଣ
ହଁ ହଁ